କ୍ୟାମେରା ଭାଇମାନଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ହେଇଯାଉ, କାରଣ ଶୀତ କାକର ସହିତ ସେ ସମସ୍ତଙ୍କ ମୁହଁକୁ ହସ ହସରେ ଭରି କରିବାକୁ ଚେଷ୍ଟା କରିଯାଇଛନ୍ତି। ଖୁବ ସୁନ୍ଦର, ଥ୍ୟାଙ୍କ ୟୁ ଭେରି ମଚ୍ ଅଲ୍ ଆର୍ ଆର୍ଟିଷ୍ଟ ଫ୍ରେଣ୍ଡସ୍, ୱି ଆର୍ ସୋ ଗ୍ଲାଡ୍ ଟୁ ହାଭ୍ ୟୁ ଅନ୍ ଦ ଷ୍ଟେଜ୍। ଆପଣ ସମସ୍ତେ ଇସିଲିଏ ହମ୍ କହେଙ୍ଗେ ହମ୍ ହେ ଭାରତ ବାସୀ, ଭାରତ ଦେଶ ହେ ହମାରା। ସବୁ କଳାକାର ବନ୍ଧୁମାନେ ଆଜି ଏ ମଞ୍ଚରୁ ବିଦାୟ ନେଇଛନ୍ତି, ସମସ୍ତେ ଆଜି ରାତିରେ ନିଜ ନିଜ ଜାଗାକୁ ଫେରିଯିବେ। ବହୁ କଷ୍ଟ କରି ବହୁ ଦୂରରୁ ଆସିଛନ୍ତି, ଖୁବ ସୁନ୍ଦର, କଂଗ୍ରାଚୁଲେସନ୍ସ ୱାନ୍ସ ଅଗେନ୍। ବର୍ତ୍ତମାନ ଆପଣ ସମସ୍ତଙ୍କୁ ବିଦାୟ ଦେଇ ଆମନ୍ତ୍ରଣ କରିବା ପାଇଁ ଚାହିଁବ ମଞ୍ଚ ଉପରକୁ ଖରସୁଆଁରୁ ଆସିଥିବା ଆମର ସବୁ ଛଉ ନୃତ୍ୟ କରିଥିବା ବନ୍ଧୁଗଣମାନଙ୍କୁ। ଖରସୁଆଁରୁ ଆସିଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ବହୁତ ସୁନ୍ଦର ପରିବେଷଣ କରିଥିଲେ, କୃଷ୍ଣ ଏବଂ ରାଧାଙ୍କର ଲୀଳାକୁ ଦେଖେଇଥିଲେ ଏବଂ ସେ ଲୀଳାଟି ବହୁତ ବେଶୀ ଚମତ୍କାରିତା ଭାବରେ ପ୍ରଦର୍ଶିତ ହୋଇଥିଲା ଆଜିର ଏହି ମଞ୍ଚ ଉପରେ। ଅନୁରୋଧ ରହିବ ମଞ୍ଚାସୀନ ଅତିଥିଗଣକୁ ସମସ୍ତେ ଟ୍ରଫି ମାନପତ୍ର ଦେଇ ସମସ୍ତଙ୍କୁ ସମ୍ମାନିତ କରିବେ। ଯୁଗେ ଯୁଗେ କଥା ରହିଥିଲା, ରହିଛି, ରହିଥିବ କୃଷ୍ଣ ରାଧାଙ୍କ ମିଳନ, ଅପୂର୍ବ ମିଳନ, ପବିତ୍ର ମିଳନ, ଯାହାକି ଆଜିର ଏଇ ମଞ୍ଚରେ ଆପଣମାନେ ଦେଖିପାରିଥିଲେ। ଆଉ ସେଇ ସୁନ୍ଦର ମିଳନ ପାଇଁ ଆପଣମାନଙ୍କର ତାଳି ଆବଶ୍ୟକ ପଡ଼ୁଛି ଆମର ଏଇ ସୁନ୍ଦର ସୁନ୍ଦର କଳାକାରମାନଙ୍କ ପାଇଁ। ଧନ୍ୟବାଦ। ଏବଂ ବର୍ତ୍ତମାନ ଖରସୁଆଁ ଛଉ ପରେ ପରେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ପାଇଁ ଚାହିଁବୁ ଡିପାର୍ଟମେଣ୍ଟ ଅଫ୍ କଲଚୁରାଲ୍ରୁ ଆସିଥିବା, କଲଚୁରାଲ୍ କାଉନସିଲ୍ ଗଞ୍ଜାମରୁ ଆସିଥିବା ଯୋଡ଼ି ସଂଘର ସମସ୍ତ କଳାକାର ବନ୍ଧୁମାନଙ୍କୁ। ସମସ୍ତେ ମଞ୍ଚ ଉପରକୁ ଆସିବେ, ଉପସ୍ଥିତ ରହିବେ ମଞ୍ଚ ପାଖରେ। ଖୁବ ସୁନ୍ଦର, ଅନେକ ଅନେକ ଧନ୍ୟବାଦ ବନ୍ଧୁଗଣ, ଅନେକ ଅନେକ ଧନ୍ୟବାଦ ଆପଣମାନଙ୍କର କଳାକାରିତା ପାଇଁ। ଆଶା କରୁଛି ଆଗାମୀ ବର୍ଷରେ ମଧ୍ୟ ଆପଣମାନଙ୍କର ସହଯୋଗ ସପୋର୍ଟ ଏମିତି ପରମର ମଞ୍ଚ ପ୍ରତି ରହିବ, ଭଲ ପାଇବା ରହିବ, ଯାହାଦ୍ୱାରା ପ୍ରତ୍ୟେକ ବର୍ଷ ଆମକୁ ମଧ୍ୟ ଗୋଟିଏ ସୁଯୋଗ ମିଳିବ ଆପଣଙ୍କ ସମ୍ମୁଖରେ ଏବଂ ଆପଣଙ୍କ ପାଇଁ ଏ ମଞ୍ଚକୁ ପ୍ରସ୍ତୁତ କରିବା ପାଇଁ ଏବଂ ଆମ ପ୍ରିୟ ଦର୍ଶକ ବନ୍ଧୁଙ୍କ ପାଇଁ ଏମିତି କିଛି ନୃତ୍ୟ ପରିବେଷଣ କରିବା ପାଇଁ ଆଗକୁ ବଢ଼ିବା ପାଇଁ ଚାହିଁବୁ ଏବଂ ଅନୁରୋଧ କରିବା ପାଇଁ ଚାହିଁବୁ ଡିପାର୍ଟମେଣ୍ଟ ଅଫ୍ କଲଚୁରାଲ କାଉନସିଲ୍ ଗଞ୍ଜାମରୁ ଆସିଥିବା ସମସ୍ତ ଯୋଡ଼ି ସଂଘ କଳାକାର ବନ୍ଧୁମାନଙ୍କୁ। ସମସ୍ତେ ମଞ୍ଚ ଉପରକୁ ଆସିବେ, ଗଞ୍ଜାମରୁ ଆସିଛନ୍ତି ଆଜ୍ଞା, ତାଳି ବାଜିବନି ଟିକେ, ଶଙ୍ଖନାଦ କରି ପ୍ରକମ୍ପିତ କରିଥିଲେ ଆଜିର ଏହି କୋରାପୁଟର ମଞ୍ଚକୁ। ସମସ୍ତେ ଶଙ୍ଖନାଦ କରିଥିଲେ, ଆମମାନେ ସମସ୍ତେ କରତାଳି ନାଦ କରିପାରିବା, ନାଦ ହବା ଦରକାର କରତାଳିର, କମ ଅନ୍, ସୁପର, ଥ୍ୟାଙ୍କ ୟୁ। ଅନୁରୋଧ ରହିବ ଉତ୍ତରୀୟ ଦେଇ ସମସ୍ତଙ୍କୁ ସମ୍ମାନିତ କରାଯିବ, ଉତ୍ତରୀୟ ମାନପତ୍ର ତତ୍ସହିତ ପୁରସ୍କାର ସମସ୍ତଙ୍କ ମନରେ ଆଉ ଟିକେ ବେଶୀ ଉତ୍ସାହ ଉଜ୍ଜୀବିତ କରିବ, ଜାରି ରହିବ କେବଳ ଆପଣମାନଙ୍କର ତାଳି ମାଧ୍ୟମରେ। କାରଣ ଏହି ପୁରସ୍କାରଟି ନୁହେଁ, ଏହି ପୁରସ୍କାର ମଣିଷକୁ କେତେ ଆଗକୁ ବଢ଼ିବାର ଉତ୍ସାହିତ କରିଥାଏ ଆପଣମାନେ ଜାଣିପାରିଥିବେ। ଆଉ ସେତିକି ବେଳେ ମଧ୍ୟ ଜାଣିପାରିବେ ଯେତେବେଳେ ଆପଣମାନେ ନିଜର ଭାଇ ଭଉଣୀ ବନ୍ଧୁବାନ୍ଧବଙ୍କୁ ଦେଖିପାରିବେ ସେହି ଉଚ୍ଚ ସ୍ଥାନରେ, ସଫଳତାର ଶୀର୍ଷରେ। ତେଣୁ ଆପଣମାନଙ୍କର କରତାଳି ଅପେକ୍ଷା କରିଛି ଆମର ସେଇ ଜଗନ୍ନାଥଙ୍କର ଦାଣ୍ଡ ଧୂଳି ସଦୃଶ ହୋଇ। ଧନ୍ୟବାଦ, ଖୁବ ସୁନ୍ଦର। ବର୍ତ୍ତମାନ ବିଦାୟ ଦେବା ପାଇଁ ଚାହିଁବୁ ଜିଲ୍ଲା ସାଂସ୍କୃତିକ ପରିଷଦ ଗଞ୍ଜାମରୁ ଆସିଥିବା ସମସ୍ତ କଳାକାର ବନ୍ଧୁଗଣକୁ। ବର୍ତ୍ତମାନ ଅନୁରୋଧ, ଭାଇମାନେ ସବକେ ଡାବୁ ଲାଗିଛି, ତାଲି ମାରିବାକେ ଡାବୁ ନ ଲାଗେ, କଳାକାର ମାନଙ୍କୁ ଖାଲି ଶ୍ରଦ୍ଧା କରିବା ପାଇଁ ଲଗାତାଲି। ଖୁବ ସୁନ୍ଦର ସାର୍ଙ୍କର ସୁନ୍ଦର ସୁନ୍ଦର ଶବ୍ଦ ପାଇଁ ଆଉ ଗୋଟେ ଲଗାତାଳି। ତେବେ ବର୍ତ୍ତମାନ ମଞ୍ଚସ୍ଥ ସମସ୍ତ ଅତିଥିଗଣକୁ ଅନୁରୋଧ କରିବା ପାଇଁ ଚାହିଁବି, ଆମେ ସମ୍ମାନିତ ଜଣେ